ଭାରତୀୟ ବଂଶୋଦ୍ଭବ ଅଜୟ ବଙ୍ଗା ବିଶ୍ୱବ୍ୟାଙ୍କର ମୁଖ୍ୟ ହେବେ। ପଦ୍ମଶ୍ରୀ ପ୍ରାପ୍ତ ଅଜୟ ଅନେକ ପ୍ରତିଭାର ଅଧିକାରୀ, ତେବେ କିଏ ସେହି ଅଜୟ ବଙ୍ଗା? ଆଉ ଜଣେ ଭାରତୀୟ ବଂଶୋଦ୍ଭବଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିଶ୍ୱବ୍ୟାଙ୍କ ମୁଖ୍ୟ ହେବେ ମାଷ୍ଟରକାର୍ଡ଼ର ପୂର୍ବତନ ସିଇଓ ତଥା ପ୍ରତିଷ୍ଠିତ ବ୍ୟବସାୟୀ ଅଜୟ ବଙ୍ଗା। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଅଜୟ ବଙ୍ଗାଙ୍କୁ ବିଶ୍ୱବ୍ୟାଙ୍କର ମୁଖ୍ୟ ଭାବେ କରିଛନ୍ତି ମନୋନୀତ। ଏ ନେଇ ବାଇଡେନ୍ କହିଛନ୍ତି ଯେ ଅଜୟ ବଙ୍ଗାଙ୍କ ନିକଟରେ ଅନ୍ତର୍ଜାତୀୟ କମ୍ପାନୀଗୁଡ଼ିକ ସହ କାର୍ଯ୍ୟ କରିବାର 30 ବର୍ଷର ରହିଛି ଅଭିଜ୍ଞତା। ବିଶ୍ୱବ୍ୟାଙ୍କର ନେତୃତ୍ୱ ନେବାରେ ସେ ସକ୍ଷମ। 63 ବର୍ଷୀୟ ଅଜୟ ବଙ୍ଗା ବର୍ତ୍ତମାନ ଇକ୍ୱିଟି ଫାର୍ମ ଜେନେରାଲ ଆଣ୍ଟ୍ରାଟିକ୍ର ଉପାଧ୍ୟକ୍ଷ ପଦରେ ରହିଛନ୍ତି। ପୂର୍ବରୁ ସେ ଥିଲେ ମାଷ୍ଟରକାର୍ଡ଼ର ସିଇଓ। ଏହା ପୂର୍ବରୁ ଡେଭିଡ୍ ମାଲପାସ୍ ବିଶ୍ୱବ୍ୟାଙ୍କ ମୁଖ୍ୟ ଥିଲେ। ଗତ ସପ୍ତାହରେ ସେ ନିଜ ଇସ୍ତଫା ଘୋଷଣା କରିଥିଲେ। 2019 ମସିହାରେ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ବିଶ୍ୱବ୍ୟାଙ୍କ ଅଧ୍ୟକ୍ଷ ଭାବେ ନିଯୁକ୍ତ କରିଥିଲେ। ସେ ଇସ୍ତଫା ଘୋଷଣା କରିବା ପରେ ବାଇଡେନ୍ ବଙ୍ଗାଙ୍କୁ ବିଶ୍ୱବ୍ୟାଙ୍କର ମୁଖ୍ୟ ଭାବେ କରିଛନ୍ତି ମନୋନୀତ। ତେବେ ଅଜୟଙ୍କ ବିଷୟରେ ଅଧିକ କିଛି ଜାଣିବା। ଅଜୟ ବଙ୍ଗା, ତାଙ୍କର ପୁରାଣ ହେଉଛି ଅଜୟପାଲ ସିଂ ବଙ୍ଗା। 10 ନଭେମ୍ବର 1969 ମହାରାଷ୍ଟ୍ର ପୁଣେର ତାଙ୍କର ଜନ୍ମ। ତାଙ୍କ ବାପା ହରଭଜନ ସିଂ ବଙ୍ଗା ସେନାରେ ଥିଲେ ଲେଫ୍ଟନାଣ୍ଟ ଜେନେରାଲ। ତାଙ୍କ ପରିବାର ମୂଳତଃ ଜଲନ୍ଧରର। ସେ ସେଣ୍ଟ ଷ୍ଟିଫେନ୍ କଲେଜରୁ ଅର୍ଥନୀତିରେ ସ୍ନାତକ ଏବଂ ଆଇଆଇଏମ୍ ଅହମ୍ମଦାବାଦରୁ ଏମ୍ବିଏ କରିଛନ୍ତି। ଭାରତ ସରକାର ତାଙ୍କୁ 2016 ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଥିଲେ। 2012 ପ୍ରସିଦ୍ଧ ପତ୍ରିକା ଫର୍ଚ୍ୟୁନ୍ ତାଙ୍କୁ ଶକ୍ତିଶାଳୀ ଶିଳ୍ପପତି 2012 ଟାଇଟଲରେ ଚୟନ କରିଥିଲା। ସେ ହିନ୍ଦୁସ୍ତାନ ୟୁନିଲିଭର ପୂର୍ବତନ ଅଧ୍ୟକ୍ଷ ମନମିନ୍ଦର ସିଂ ବଙ୍ଗାଙ୍କ ଭାଇ। ଏମ୍ବିଏ ସମାପ୍ତ କରିବା ପରେ ସେ 1981 ମ୍ୟାନେଜମେଣ୍ଟ ଟ୍ରେନି ଭାବରେ ନେସ୍ଲେ ଇଣ୍ଡିଆରେ ଯୋଗ ଦେଇଥିଲେ। 13 ବର୍ଷ ମ୍ୟାନେଜର ହୋଇଥିଲେ। ଏହାପରେ ସେ ପେପ୍ସିକୋର ରେଷ୍ଟୁରାଣ୍ଟ ବିଭାଗରେ କନିଷ୍ଠ ହୋଇଥିଲେ। ଭାରତରେ ପିଜା ହଟ୍ ଏବଂ କେଏଫ୍ସି ଆଣିବାରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଅବଦାନ। ଦୁନିଆର ସବୁଠୁ ବଡ଼ ଘରୋଇ ଇକ୍ୱିଟି ଫାର୍ମ ମଧ୍ୟରୁ ଅନ୍ୟତମ ଜେନେରାଲ ଆଣ୍ଟ୍ରାଟିକ୍ର ଉପଚେୟାରମ୍ୟାନ୍ ରହିଛନ୍ତି ଅଜୟ। ଏହା ପୂର୍ବରୁ ସେ କ୍ରେଡିଟ୍ କାର୍ଡ଼ ପ୍ରମୁଖ ମାଷ୍ଟରକାର୍ଡ଼ର କାର୍ଯ୍ୟନିର୍ବାହୀ ଚେୟାରମ୍ୟାନ୍ ତଥା ସିଇଓ ଥିଲେ। ମାଷ୍ଟରକାର୍ଡ଼ର ସିକ୍ୟୁରିଟି ଫିଚର ଆଣିବାରେ ସେ ଗ୍ରହଣ କରିଛନ୍ତି ପ୍ରମୁଖ ଭୂମିକା। ଏହା ବ୍ୟତୀତ ସେ ଆମେରିକୀୟ ରେଡ୍କ୍ରସ୍, କ୍ରାଫ୍ଟଫୁଡ୍ ଏବଂ ଡାଇଭିଙ୍କ ବୋର୍ଡରେ ମଧ୍ୟ କାର୍ଯ୍ୟ କରିଛନ୍ତି। ମାଷ୍ଟରକାର୍ଡ଼ର 12 ବର୍ଷ ପରେ ସେ ଡିସେମ୍ବର 2021 ଅବସର ନେଇଥିଲେ। ସେ ତାଙ୍କ କାର୍ଯ୍ୟକାଳରେ 500 ନିୟୁତ ଲୋକଙ୍କୁ ଡିଜିଟାଲ ଅର୍ଥନୀତିରେ ଯୋଗ ଦେବାରେ ସାହାଯ୍ୟ କରିଥିଲେ। ତାଙ୍କ ଅବିଶ୍ୱସନୀୟ କ୍ୟାରିୟର ବ୍ୟତୀତ ବଙ୍ଗା ଭିନ୍ନ ଭିନ୍ନ ପଦବୀରେ ମଧ୍ୟ କାମ କରିଛନ୍ତି। ଆମେରିକା ପାଇଁ କମଳା ହାରିସ୍ଙ୍କ ସହ କାମ କରିଛନ୍ତି ବଙ୍ଗା। ତ୍ରିପାକ୍ଷିକ ଆୟୋଗର ସଦସ୍ୟ ମଧ୍ୟ ଥିଲେ। ଭାରତ ଆମେରିକା ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମ୍ର ମଧ୍ୟ ପ୍ରତିଷ୍ଠାତା ଥିଲେ। ଆମେରିକୀୟ ଇଣ୍ଡିଆ ଫାଉଣ୍ଡେସନ୍ର ଚେୟାରମ୍ୟାନ୍, ଏମିରେଟ୍ସରେ କାର୍ଯ୍ୟ କରିବା ପରେ ଅନ୍ତର୍ଜାତୀୟ ଚାମ୍ବର ଅଫ୍ କମର୍ସର ଚେୟାରମ୍ୟାନ୍ ଭାବେ କାର୍ଯ୍ୟ କରିଥିଲେ। ସେ ଏହା ପୂର୍ବରୁ ରାଷ୍ଟ୍ରପତି ଓବାମାଙ୍କ ପରାମର୍ଶଦାତା କମିଟିର ସଦସ୍ୟ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।